ସାନରୁ ବଡ଼ କ୍ରମେ ସବୁ ଦୌଡ଼ି ଚାଲୁଛନ୍ତି। ଆଗେ ଆମ ଗଟୁ, ତାପରେ ଆମ ଗୁଗୁଲୁ, ତାପରେ ଆମ ଝୁମୁରି, ଆଉ ଆମ କୁନି ଝିଅ ବି ଏଠି ପହଞ୍ଚିଯାଇଛି। ମୋ ଭାଉଜ ଧରିକି ତାକୁ ଛିଡ଼ା ହେଇଛନ୍ତି। ପୁରା ଲୋକଙ୍କ ଗହଳି। ଆଉ ମୋତେ କହିଲେ ଗୋଟେ ଚିରା ସାର୍ଟ, ପୁରୁଣା ସାର୍ଟ ଗୋଟେ ପିନ୍ଧିକି, ଆଉ ମୁଁ ପିନ୍ଧିକି ପଳେଇ ଆସିଥିଲି। ମୋତେ ଦେଖି କହୁଛନ୍ତି ଏଇଟା ଠିକ୍ ମାଛ ବୋଲି ଝିଅ ରଙ୍ଗ ଦେଖାହେଉଛି। ଆଉ ମୋ ମାଆ ଆଉ ମୋ ଭାଉଜ ଏଠି ତାଙ୍କର ହସି ହସି ପୁରା ଗଡ଼ି ଯାଉଛନ୍ତି। ରିଜିନ୍ କ'ଣ? ରିଜିନ୍ ହେଉଛି ମୋତେ ଛୋଟବେଳେ ଗୋଟେ ମାଛବାଲାକୁ ବିକ୍ରି କରିଦେଇଥିଲେ, ତ ତାଙ୍କ ପାଖରୁ ମୋତେ ଆଜି କିଣିବେ। ତ ମୋ ବଡ଼ ମାଆ ଏଠି ଚାଉଳ, ହଳଦୀ ମଳଦୀ ସବୁ ରେଡ଼ି କରିକି ରଖିଦେଇଛନ୍ତି। ଇଏ ହେଉଛନ୍ତି ମୋ ଧରମ ମାଆ, ଯିଏ ମୋତେ କିଣିଥିଲେ। ଆଉ ଚେୟାରରେ ବସୁଛନ୍ତି, ସେ ହେଉଛନ୍ତି ମୋ ବାପା। ମୁଁ ତାଙ୍କୁ ହାପ ବାପା ବୋଲି ଡାକୁଥିଲି ଛୋଟବେଳେ। ତ ତାଙ୍କ ଦେଖା ଦର୍ଶନ ନଥିଲା। ମୋ ଘର ଲୋକ କହିଲେ ଆଉ ଲେଟ୍ କରିବାନି, ତୋତେ ଆଜି କିଣି ଆଣିବା। ତ ହଳଦୀ ଏକା ମାରିକି ତାଙ୍କର କ'ଣ ସବୁ ଥିଲା, ହଳଦୀ ମାରିଦେଲେ, ମିଠେଇ ଖୋଇଦେଲେ। ତାପରେ ମୋ ବଡ଼ ମାଆ କହିଲା ଆମ ଛୁଆକୁ ଆମେ ତମ ପାଖରୁ ଏଇ ପଇସା ଦେଇକି କିଣି ଆଣୁଛେ, ଏଥର ଇଏ ଆମ ଛୁଆ ହେଇଗଲା ଆଉ ତମ ଛୁଆ ନୁହେଁ। ମୋତେ କହିଲେ ଏଠି ମୁଣ୍ଡିଆ ମାର। ମୁଁ ମୁଣ୍ଡିଆ ମାରିଲି। ଆକୁ ହିଁ ଦେଖିବା ପାଇଁ ପୁରା ଘର ସାରା ସବୁ ଲୋକ ଏଇଠି ପୁରା ଭିଡ଼ କରିଛନ୍ତି। ଯେ ସୁଧ ଘରରୁ ସବୁ ଆସିଥିଲେ, ସବୁ ତ ଏଇଠି ଭିଡ଼ ଆଉ।